Hi everyone, welcome to Spice and Smile. ଆଜି ବାରିକୁ ଯାଇଥିଲି, ମୋତେ କିଛି କଖାରୁ ଫୁଲ ମିଳିଗଲା। ଏଇଠୁ ମୁଁ କଖାରୁ ଫୁଲ ଗୋଟେ ତୋଳିକି ଆଣିଲି। ଆଜି କଖାରୁ ଫୁଲର ଡିଫରେଣ୍ଟ ଟାଇପ୍ର ବରାଟେ ବନେଇବି। ସେଥିପାଇଁ କିଛି ମୁଗକୁ ବତୁରେଇ ରଖିଥିଲି, ଏଠି ତାକୁ ଗ୍ରାଇଣ୍ଡର ଜାରରେ ଦେଇଦେବି। ଆଉ କିଛି ଆଳୁକୁ ଛୋଟ ଛୋଟ ପିସ୍ କରି କାଟି ରଖିଥିଲି। ଆଳୁ ଆଉ ପିଆଜ ଦୁଇଟା ପାଖୁଡ଼ା ଏଠି ଦେଇଦେଉଛି। ଏବେ ଏଥିରେ ଟିକେ ପାଣି ଦେଇକି ୟାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଏଠି ଆଳୁ ଆଉ ମୁଗର ଗୋଟେ ଭଲ ପେଷ୍ଟ ବନିଗଲା। ଏବେ କଖାରୁ ଫୁଲ ଗୁଡ଼ିକ କାଟିକି ତାକୁ ସଫା କରିନେବି। ଏହାର ଯେଉଁ ଅଂଶକୁ ଖାଆନ୍ତି, ତାକୁ କାଟିକି ନେଇଯିବି ଆଉ ଯେଉଁଟା ଖାଆନ୍ତିନି, ତାକୁ ଏଠି ଫୋପାଡ଼ି ଦେଉଛି। କଖାରୁ ଗୋଟେ ଏମିତିକା ଜିନିଷ, ତା'ର ଫୁଲ, ଫଳ, ପତ୍ର, ଡଙ୍କ ସବୁ କିଛିକୁ ଆମେ ପରିବା ଭାବରେ ୟୁଜ୍ କରିପାରିବା। ତ ଏଇଠି ମୁଁ ଫୁଲ ଗୁଡ଼ିକୁ କାଟିକି ଭଲ ଭାବରେ ଧୋଇ ନେଲି। ଏଥିରେ ମୁଁ ଗୋଟେ ଜହ୍ନି ଦେବି। ତ ଜହ୍ନିର ଗୋଟେ ଫାଳ ହେଲେ ହେଇଯିବ। ଜହ୍ନିର ଗୋଟେ ଫାଳକୁ ଚୋପା ଛଡ଼େଇକି ଭଲ ଭାବରେ ଏମିତି କରିନେଲି। ଏଇଠି ଗୋଟେ ପିଆଜକୁ ଚୁନ ଚୁନ କରିକି ଏମିତି କାଟିନେଲି। ଏବେ ଦୁଇଟା କଞ୍ଚା ଲଙ୍କାକୁ ମଧ୍ୟ ସେମିତି ଛୋଟ ଛୋଟ ପିସ୍ କରି କାଟିନେଲି। ତାପରେ କିଛି ଭୃଷଙ୍ଗ ପତ୍ର ଆଣିଥିଲି, ତାକୁ ମଧ୍ୟ ଏଠି ଛୋଟ ଛୋଟ ପିସ୍ କରି କାଟିନେବି। ତାପରେ ଅଳ୍ପ କିଛି ରସୁଣକୁ ଏଠି ଛେଚିକି ଦେଇଦେବି। ଏବେ ଆଳୁ ଆଉ ମୁଗର ପେଷ୍ଟକୁ ଏଠି ଦେଇଦେବି। ତାପରେ କଟା କଖାରୁ ଫୁଲ ଦେଇଦେବି। ତାପରେ 2-3 ଚାମଚ ବେସନ ଦେଇଦେବି ଆଉ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ବି ଦେଇଦେବି, କାରଣ ଚାଉଳ ଚୁନା ଏଠି ଦିଆଯାଏ। ତ ଚାଉଳ ଚୁନା ମୁଁ ଯେହେତୁ ଦେଇନି, ତ କର୍ଣ୍ଣଫ୍ଲୋର୍ ଦେଇଦେଲି। ତାପରେ ଗୋଟା ଜିରା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଗରମ ମସଲାକୁ ଦେଇକି ଭଲ ଭାବରେ ଏଠି ଗୋଳେଇ ନେଲି। ଏବେ ଏଇ ବ୍ୟାଟରଟି ରେଡ଼ି ହେଇଗଲା। ଏବେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସାଇ ନେଲି। ସେଥିରେ କିଛି ସୋରିଷ ତେଲ ଦେଇକି ଟିକେ ଏପଟ ସେପଟ କରିକି, ତେଲ ଗରମ ହେଲା ପରେ ବରାର ବ୍ୟାଟରଟିକୁ ଏଠି ଦେଇଦେବି। ଗୋଟି ଗୋଟି କରି ଯେତିକି ଜାଗା ହେବ ତାୱାରେ, ସେତିକି ମୁଁ ଏଇଠି ଦେଇଦେବି। ତାପରେ ୟାକୁ କଭର୍ କରି ଛାଡ଼ିଦେବି ଟିକେ କୁକ୍ ହେବା ପାଇଁ। ଗୋଟେ ସାଇଡ଼୍ ହେଇ ଆସିବଣି, ତ କଭର୍ ଖୋଲି ତାକୁ ଟିକେ ଓଲଟେଇ ନେବା। ତ ଏଠି ବରା ଗୁଡ଼ିକୁ ଓଲଟେଇ ନେଲି। ଆକୁ ସୋରିଷ ତେଲରେ ଫ୍ରାଏ କଲେ ୟା ଟେଷ୍ଟ ଟିକେ ଭଲ ରୁହେ। ମୁଁ ସେଥିପାଇଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ଏଇଠି ମୋ ବରା ଗୁଡ଼ା ହେଇଗଲାଣି, ତ ତାକୁ ମୁଁ କାଢ଼ି ଦେଇଛି। ତ ଦେଖିପାରୁଥିବେ ବରାର ଲୁକ୍।